ଚିନି ଖାଇବା ଦ୍ୱାରା ମଧୁମେହ ହୋଇନଥାଏ। ତେବେ ଏଇଟା କ'ଣ ସତ? ଜାଣନ୍ତୁ ଏହାର ପ୍ରକୃତ କାରଣ ଓ ସମାଧାନ, ଆଉ ଘଟଣା ପଛରେ ରହିଛି କ'ଣ ସତ କଥା। ଆଜି ଓଡ଼ିଆ ଫିଟନେସ୍ରେ ମୁଁ ଆପଣଙ୍କୁ ଏହି ବିଷୟରେ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରେ। ତେଣୁ ଆପଣ ଯଦି ରହିବାକୁ ଚାହୁଁଛନ୍ତି ଫିଟ୍, ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଫିଟନେସ୍ ଭିଡ଼ିଓ ଖାସ କରି ଓଡ଼ିଆରେ, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ପାଖରେ ଗୋଟେ ଘଣ୍ଟିଆ ଆଇକନ୍ ଆସିବ, ତାକୁ ଦବାଇ ଦିଅନ୍ତୁ। ତେବେ ମଧୁମେହ ବା ଡାଇବେଟିସ୍ ଭଳି ସମସ୍ୟାକୁ ନେଇ ଅଧିକାଂଶ ଲୋକେ ଭ୍ରମରେ ଥାଆନ୍ତି। କିଛି ଲୋକଙ୍କ କହିବା କଥା ହେଲା ଚିନି ଖାଇବା ଦ୍ୱାରା ହିଁ ଡାଇବେଟିସ୍ ଭଳି ସମସ୍ୟା ଦେଖାଦେଇଥିବ, ମାତ୍ର ଏହା ପ୍ରକୃତରେ ପୁରା ସତ୍ୟ ନୁହେଁ। ତେବେ କ'ଣ ରହିଛି ଏହାର ପ୍ରକୃତ କାରଣ ଓ ସମାଧାନ, ଆସନ୍ତୁ ଜାଣିବା। ଚିନି ଖାଇବା ଦ୍ୱାରା ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ଅଧିକ ମାତ୍ରାରେ ଦେଖାଯାଇଥିବ ବୋଲି ଅନେକ ଭାବିଥାନ୍ତି, ମାତ୍ର ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ସାଧାରଣତଃ ଡାଇବେଟିସ୍ ଦୁଇ ପ୍ରକାର ହୋଇଥାଏ। ପ୍ରଥମଟି ହେଲା ଶରୀରରେ କୋଷରାଶିମାନଙ୍କ ଦେଖାଦେଉଥିବା ବିଭିନ୍ନ ସମସ୍ୟା ତଥା ଇନ୍ସୁଲିନ୍ ତିଆରି କରୁଥିବା କୋଷିକା କାରଣରୁ ଏହା ହୋଇଥାଏ। ଆଉ ଦ୍ୱିତୀୟଟି ହେଲା ଏହା ଆନୁବାଂଶିକ ବା ବଂଶାନୁକ୍ରମ ଓ ଲାଇଫଷ୍ଟାଇଲ୍ ଉପରେ ନିର୍ଭର କରିଥାଏ। ଯଦି ଆପଣ ଖାଇବାରେ କ୍ୟାଲୋରିର ମାତ୍ରା ଅଧିକ ଥାଏ, ତେବେ ଏହାଦ୍ୱାରା ଶରୀରରେ ମୋଟାପଣ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ଅଛି। ତେବେ କିଛି ଲୋକେ ଏପରି ଭାବନ୍ତି ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିର ଦେହ ସବୁବେଳେ ଅସୁସ୍ଥ ରହିଥାଏ, ତାକୁ ବିଭିନ୍ନ ରୋଗର ଶିକାର ହେବାକୁ ମଧ୍ୟ ପଡ଼ିଥାଏ, ମାତ୍ର ଏହା ପ୍ରକୃତରେ ଭୁଲ ଅଟେ। କାରଣ ଯଦି କୌଣସି ବ୍ୟକ୍ତି ଏହି ରୋଗରେ ପୀଡ଼ିତ, ତେବେ ଏହା ଜରୁରୀ ନୁହେଁ କି ସେ ସବୁବେଳେ ସେହି ରୋଗରେ ହିଁ ଆକ୍ରାନ୍ତ ରହିବ। କିନ୍ତୁ ହଁ, ଏଇଟା ସତ, ଯଦି କିଛି ଜ୍ୱର ହୁଏ ତେବେ ଏହାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ ହୋଇଥାଏ। ଡାଇବେଟିସ୍କୁ ପ୍ରାୟତଃ ଆମେ ଏକ ସାଧାରଣ ରୋଗ ବୋଲି ଭାବିଥାଉ, ମାତ୍ର ଏହା ଭାବିବା ଆପଣମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଥାଏ। କାରଣ ଏହି ରୋଗ ଦ୍ୱାରା ହୃଦଘାତ ଭଳି ବହୁତ ସମସ୍ୟା ଦେଖାଦେଇଥାଏ, ଆଉ ଯାହାଦ୍ୱାରା ଆପଣଙ୍କ ମୃତ୍ୟୁ ମଧ୍ୟ ହୋଇପାରେ। ଏଥିପାଇଁ ନିୟମିତ ରୂପେ ଡାକ୍ତରଙ୍କ ପରାମର୍ଶ ନେବା ନିତ୍ୟାନ୍ତ ଆବଶ୍ୟକ। କିଛି ଲୋକେ ଏପରି ଭାବନ୍ତି ଏହି ରୋଗର ଶିକାର ବ୍ୟକ୍ତି କୌଣସି ମିଠା ଜାତୀୟ ଖାଦ୍ୟପେୟ ଗ୍ରହଣ କରିବା ଉଚିତ ନୁହଁ, ମାତ୍ର ଏହା ଭାବିବା କିଛି ମାତ୍ରାରେ ଭୁଲ। କାରଣ ଏପରି ରୋଗୀ ଜଣେ ସୁସ୍ଥ ଲୋକ ଭଳି ମିଠା ପାଇ ଖାଇପାରିବ, କିନ୍ତୁ ସୀମିତ ପରିମାଣରେ। ଅର୍ଥାତ୍ ଏଥିପାଇଁ ତାଙ୍କୁ ଡାଏଟ୍ରେ କାର୍ବୋହାଇଡ୍ରେଟ୍ର ମାତ୍ରା ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁ ଜିନିଷମାନଙ୍କର କାର୍ବୋହାଇଡ୍ରେଟ୍ର ମାତ୍ରା କମ୍ ଥାଏ, ସେଥିରେ ପ୍ରୋଟିନ୍ ବା ଫ୍ୟାଟ୍ର ମାତ୍ରା କିଛିଟା ଅଧିକ ଥାଏ। ଏଥିପାଇଁ ହୃଦୟ ଓ କିଡ଼୍ନି ଭଳି ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଛି। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଡାଏଟ୍ରେ ବା ଖାଦ୍ୟରେ କାର୍ବୋହାଇଡ୍ରେଟ୍କୁ ସନ୍ତୁଳିତ ମାତ୍ରାରେ ଗ୍ରହଣ କରିବା ସହ ଏହାର ନିୟମିତ ରୂପେ ବ୍ୟାୟାମ କରିବା ଉଚିତ। କାରଣ କାର୍ବୋହାଇଡ୍ରେଟ୍କୁ ଯଦି ଆପଣ ୟୁଜ୍ ନ କରିବେ, ତେବେ କାର୍ବୋହାଇଡ୍ରେଟ୍ ପ୍ରଥମେ ତ ଗ୍ଲାଇକୋଜେନ୍ରେ ପରିଣତ ହୋଇଯିବ, ଯାହାକି ଆପଣଙ୍କୁ ଏନର୍ଜି ଦେବ, ଆଉ ସେଇ ଏନର୍ଜିକୁ ଯଦି ଆପଣ ପର ମୁହୂର୍ତ୍ତରେ ୟୁଜ୍ ନ କରିବେ, ବ୍ୟବହାର ନ କରିବେ, ତେବେ ସେ ଆପଣଙ୍କ ଶରୀରରେ ଷ୍ଟୋର୍ ହୋଇ ଫ୍ୟାଟ୍ର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ତାହା ଡାଇବେଟିସ୍ ବା ମଧୁମେହ ରୋଗରେ ପରିଣତ ହୋଇଯାଇପାରେ। ତେବେ ଆଶା ଲାଗୁଛି ଆପଣଙ୍କୁ ସବୁ ଇନଫର୍ମେସନ୍, ଟିକେ ଟିକେ ଇନଫର୍ମେସନ୍ ମିଳିଯାଇଥିବ, ଯାହାକି ଆପଣଙ୍କୁ ନିହାତି ଦରକାର। ତେବେ ଆପଣଙ୍କୁ ମୁଁ ପ୍ରଥମରୁ ହିଁ ଧନ୍ୟବାଦ ଜଣାଇ ଦେଉଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯଦି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, କମେଣ୍ଟ ସେକ୍ସନ୍ରେ ଯେମିତି ହେଲେ ପଚାରନ୍ତୁ। ମୁଁ ଆପଣଙ୍କୁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ସେତିକିବେଳେ ହିଁ ସବୁ କ୍ୱେଶ୍ଚିନ୍ର ରିପ୍ଲାଏ ଦେବି। ଭିଡ଼ିଓକୁ ଲାଇକ୍ ଆଉ ସେୟାର ଯେମିତି ହେଲେ କୁହନ୍ତୁ, କାରଣ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।